ଆପଣ ମାନେ ଜାଣିଛନ୍ତି ଜାନୁଆରୀ 29 ତାରିଖ ଦିନ ରାଜ୍ୟରେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ନବକିଶୋର ଦାସ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ତାହାର 22 ଦିନ ପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିଥିଲେ ଏବଂ ବିଧାନସଭାରେ ସେ ଯେଉଁ ଉତ୍ତର ରଖିଥିଲେ ତଦନ୍ତକୁ ନେଇକି ତା ସହିତ ସିଏ ବିରୋଧୀ ଦଳକୁ ମଧ୍ୟ ଟିପ୍ପଣୀ କରିଥିଲେ ଯେ ନବ ଦାସର ଯେଉଁ ତଦନ୍ତ ହେଉଛି ସେଥିରେ ବିରୋଧୀ ଦଳ ଓଡ଼ିଶା ପୋଲିସକୁ ଆକ୍ଷେପ କରିଛି ଏବଂ ଓଡ଼ିଶା ପୋଲିସର ମନୋବଳ ଭାଙ୍ଗି ଯାଉଛି। ମୁଁ ଗୋଟିଏ ଛୋଟ ଏକ୍ଜାମ୍ପଲ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ତାପରେ ଆସିବା ଆମେ ଏ ପ୍ରସଙ୍ଗକୁ। ଆପଣମାନେ ଜାଣିଛନ୍ତି ଯେ ଏଭଳି ଗୋଟିଏ ସ୍ପର୍ଶକାତର ବିଷୟ ଯେଉଁଟା ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ଏବଂ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇକି ସବୁବେଳେ ପାଇଁ ଓଡ଼ିଶାର 4.5 କୋଟି ଲୋକ ଆଶା ରଖିଛନ୍ତି ସେମାନେ ସୁରକ୍ଷିତ ତ ଏ ଶାସନରେ। ସେହି ପ୍ରସଙ୍ଗରେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ଯାହା ତା'ର ବିରୋଧୀ ଦଳ ହିସାବରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ ସିଏ ଲିଭା କରିଛି। ବିରୋଧୀ ଦଳକୁ କେବଳ ରାଜନୀତିକ ଆକ୍ଷେପ ଯାହା କରିଛନ୍ତି, ଯେତେବେଳେ ଆନ୍ଦୋଳନ ହେଉଛି ଆନ୍ଦୋଳନ ସହିତ ପୋଲିସ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏହିଭଳି ହୋଇଥାଏ, ବହୁତ ବାକ୍ତଣ୍ଡା ଗଣ୍ଡଗୋଳ ହୋଇଥାଏ, କିନ୍ତୁ ମୁଖ୍ୟମନ୍ତ୍ରୀ ସେସବୁକୁ ଭୁଲି ଯାଇ ଆମ ଉପରେ କେବଳ ଦୋଷ ଦେଇଛନ୍ତି। ମୁଁ ଏଠି କହି ରଖେ, ସ୍ପର୍ଶକାତର ଘଟଣାକୁ ଚିରାଚରିତ ଢଙ୍ଗରେ ଚପାଇ ଦେବାର ଯେଉଁ ହୀନ ରାଜନୀତି କରିଛନ୍ତି ମୁଖ୍ୟମନ୍ତ୍ରୀ, କେସ୍ ହେଉଛି 2005 ମସିହା। ଏ କେସ୍ଟି ଘଟିଛି କାମାକ୍ଷାନଗର ପୋଲିସ ଷ୍ଟେସନ ଅଣ୍ଡରରେ, ଏବଂ କାମାକ୍ଷାନଗର ପୋଲିସ ଷ୍ଟେସନରେ ଯେଉଁ କେସ୍ ଅଛି 2005 ମସିହାରେ GR କେସ୍ ନମ୍ବର 274/5 SDGM କୋର୍ଟରେ ବିଚାରାଧୀନ ଅଛି। ଅଣ୍ଡର ସେକ୍ସନ କ'ଣ କ'ଣ ଲାଗିଛି ସେ କେସ୍ରେ 147, 148, 452, 333, 427, 323, 323, 293, 294, 506, 149, 149, Section 7 ଅପରାଧିକ ଆମେଣ୍ଡମେଣ୍ଟ ଆକ୍ଟ, Section 3 PDPP ଆକ୍ଟ ଯେଉଁଟାକି ସରକାରୀ ସମ୍ପତ୍ତି ଭଙ୍ଗାରୁଜା, ଏଇଭଳି ସବୁ କେସ୍ ଲାଗିଛି, ବିଚାରାଧୀନ ଅଛି ସେସନ କୋର୍ଟ କାମାକ୍ଷାନଗର। ଇଏ କାହା ବିରୁଦ୍ଧରେ ଲାଗିଛି ଏ କେସ୍? ଏ କେସ୍ କେଉଁଠିକାର? ଏବଂ କାମାକ୍ଷାନଗର ପୋଲିସ ଷ୍ଟେସନର ଯେ IIC ଥିଲେ ସେ ହେଉଛନ୍ତି ରତନ କୁମାର ସାହୁ। 2005ରେ ତତ୍କାଳୀନ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ଥାନା ଭିତରେ ପଶି ଶ୍ରୀଯୁକ୍ତ ରତନ କୁମାର ସାହୁଙ୍କୁ ମରଣାନ୍ତକ ଏବଂ ତାଙ୍କର ସମର୍ଥକମାନେ ମରଣାନ୍ତକ ଆକ୍ରମଣ କଲେ, ଏବଂ ସେହି ହିସାବରେ ଆପଣ ଅପହରଣଠୁ ଆରମ୍ଭ କରି ସରକାରୀ ସମ୍ପତ୍ତି ନଷ୍ଟ କରିବା ପର୍ଯ୍ୟନ୍ତ ଏଭଳି କାଣ୍ଡ ବିହାଇଥିଲେ ଓଡ଼ିଶା ପୋଲିସ କି। ଏବଂ ଏ କେସ୍ ମଧ୍ୟ ଏବେ ବି ବିଚାରାଧୀନ ଅଛି। ପ୍ରଫୁଲ୍ଲ ମଲ୍ଲିକ କିଏ? ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହଯୋଗୀ, ତାଙ୍କର କ୍ୟାବିନେଟ୍ ସହଯୋଗୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ। ତାହେଲେ ତାଙ୍କର ଯଦି ଏଭଳି ସଙ୍ଗୀନ ଅପରାଧିକ, ଯେତେବେଳେ ଓଡ଼ିଶା ପୋଲିସର ଗୋଟିଏ ପୋଲିସ ଷ୍ଟେସନ ଜଣେ IIC ସଂଘବଦ୍ଧ ଭାବେ ଅପହରଣ କରିବା, ମାରିବା, ସରକାରୀ ସମ୍ପତ୍ତି ନଷ୍ଟ କରିବା, ପୋଲିସ ଷ୍ଟେସନରେ ଘରେ ପଶିକି ମାରିବା, ଏଭଳି କେସ୍ ଅଛି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଜଣେ କ୍ୟାବିନେଟ୍ ମନ୍ତ୍ରୀର, ତାହେଲେ ଓଡ଼ିଶା ପୋଲିସର ମନୋବଳ କିଏ ଭାଙ୍ଗୁଛି? ବିଜୁ ଜନତା ଦଳର ସୁପ୍ରିମୋ ନିଜେ ନା ଭାରତୀୟ ଜନତା ପାର୍ଟି? ଏ ପ୍ରଶ୍ନ ଆମର ତାଙ୍କ ପାଖରେ ରହୁଛି। ଏବେ ଆସୁଛି ନବ ଦାସଙ୍କ କେସ୍କୁ। ଆମେ ସମସ୍ତେ ଚାହୁଁଛନ୍ତି ରାଜ୍ୟ ସୁରକ୍ଷିତ ରହିବା ସହିତ ନବ ଦାସ, ଯିଏକି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଯେଉଁଭଳି ଭାବେ ତାଙ୍କୁ ହତ୍ୟା କରାଗଲା, ନବ ଦାସଙ୍କ ପରିବାର ସିଏ କେମିତି ନ୍ୟାୟ ପାଇବେ ଏବଂ ଓଡ଼ିଶାବାସୀ କେମିତି ସୁରକ୍ଷିତ ରହିବେ? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କର ଭରସା ଅଛି
ଏବଂ ସମସ୍ତେ ତାକୁ ମାନି ନିଅନ୍ତୁ। କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଆଜିକି 27 ଦିନ ହେଲାଣି କିଛି ସୋର୍ ଶବ୍ଦ ନାହିଁ କ୍ରାଇମବ୍ରାଞ୍ଚର। କ'ଣ ତଦନ୍ତ ହେଉଛି ଏବଂ ତଦନ୍ତରେ କ'ଣ ଦଣ୍ଡ ଦିଆଯାଉଛି ଆମେ ଦେଖୁଛନ୍ତି। ସବୁବେଳ ପାଇଁ ତଦନ୍ତଟି ଗୋପାଳ ଭିତରେ ରହିଛି। ଯେଉଁମାନେ ସୁଚିନ୍ତିତ ଷଡ଼ଯନ୍ତ୍ରକାରୀ ସେଠିକି ତଦନ୍ତ ଯାଉନି, କାହିଁକିନା ଯେଉଁ FIR ରିପୋର୍ଟଟି ହେଇଛି ସେଥିରେ 120B ଦଫା ବର୍ତ୍ତମାନ ସୁଦ୍ଧା ଲଗାଯାଇନି। ତାର ଅର୍ଥ ହେଉଛି କେବଳ ଗୋପାଳ ଚାରିପଟରେ କ୍ରାଇମବ୍ରାଞ୍ଚ ବୁଲୁଛି। ଏବଂ ଏଇ ଭିତରେ ତଦନ୍ତକୁ ନେଇକି ଶାସକ ଦଳର ପ୍ରତିକ୍ରିୟା ମଧ୍ୟ ସବୁବେଳ ପାଇଁ ଆପଣ ଦେଖିବେ ସମାନ ରହୁଛି। ପରିକେସରେ ଶାସକ ଦଳ ଯାହା କହିଥିଲା, ମମିତା ମେହର କେସ୍ରେ ଶାସକ ଦଳ ଯାହା କହିଥିଲା, ଏ ସମାନ କଥା ନବ ଦାସଙ୍କ ହତ୍ୟାକାଣ୍ଡ କେସ୍ରେ ମଧ୍ୟ ସରକାରୀ ଦଳ ଯିଏକି ବିଜୁ ଜନତା ଦଳ ଏଇ କଥା କହୁଛି। ଆମର ଏଠି ପ୍ରଶ୍ନ ଉଠୁଛି ଉପଯୁକ୍ତ ସାକ୍ଷ୍ୟ ପ୍ରମାଣକୁ ନେଇକି ଦୋଷୀକୁ ଦଣ୍ଡ ଦେବା ଉଚିତ କି ନାହିଁ, ଏବଂ କ୍ରାଇମବ୍ରାଞ୍ଚ ତାହାର ତଦନ୍ତ ସେ ଆଙ୍ଗେଲରେ କରୁଛି କି ଯାହା ଲାଗୁଛି ସେ ଆଙ୍ଗେଲକୁ କ୍ରାଇମବ୍ରାଞ୍ଚ ଯାଉନାହିଁ। ଠିକ୍ ସେହିଭଳି ଭାବେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଥିଲେ, ପ୍ରତ୍ୟକ୍ଷଦର୍ଶୀମାନଙ୍କର 161 ଆଉ 164 ଏ ଷ୍ଟେଟମେଣ୍ଟ ସବୁ ନେବା କଥା ବର୍ତ୍ତମାନ ସୁଦ୍ଧା ନିଆଯାଇଛି କି ଏ ପ୍ରଶ୍ନ ମଧ୍ୟ ଆମେ କ୍ରାଇମବ୍ରାଞ୍ଚ ପାଖରେ ରଖୁଛୁ। ଏବଂ କ୍ରାଇମବ୍ରାଞ୍ଚ ପାଖରେ ରଖୁଛୁ ଯେ ଯେଉଁ ଗାଡ଼ିଟି ନବ ଦାସ ଆସିଥିଲେ ଏବଂ ଯେଉଁ ଗାଡ଼ି ଭିତରେ ଥିଲାବେଳେ ସେତେବେଳେ ଗୁଳି ହୋଇଥିଲା ସେ ଗାଡ଼ିକି ବର୍ତ୍ତମାନ ସୁଦ୍ଧା ସିଜ୍ କରିଛନ୍ତି କି ତାହା ମଧ୍ୟ ପ୍ରଶ୍ନ ଆମେ ତାଙ୍କ ପାଖରେ ରଖୁଛୁ। ଗୋପାଳ ଦାସର ଯେଉଁ ମୋବାଇଲ କଲ୍ ରେକର୍ଡ଼ ତା'ର CDR ରିପୋର୍ଟ ଉପରେ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ନା ସାଇଲେଣ୍ଟ ରହୁଛି ଏକଥା ମଧ୍ୟ ଆମେ ଜାଣିବା ଦରକାର। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେଉଁଦିନ ଗୋପାଳ ଦାସ ମଲା ତା'ର ମରିବାର ଠିକ 20 ମିନିଟ୍ ପରେ କି ତାଙ୍କର ସ୍ତ୍ରୀ କହିଲେ ଯେ ଗୋପାଳ ଦାସଙ୍କର ମାନସିକ ଦୋଷ ଥିଲା, ଏବଂ ସେହି ସମୟରେ ସେ କହିଛନ୍ତି ଯେ ମୋ ଝିଅ ସହିତ ତାଙ୍କ ଝିଅ ସହିତ ଭିଡ଼ିଓ କଲ୍ ଆସି କରୁଥିଲେ, ହଠାତ୍ ଫୋନ୍ ରଖିଲେ, କହିଲେ ଫୋନ୍ ରଖ ମୋର ଅର୍ଜେଣ୍ଟ କଲ୍ ଆସୁଛି। ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କ ଝିଅକୁ ପ୍ରତି ଯାଇଛି କି ତଦନ୍ତ ସେ ଆଙ୍ଗେଲକୁ ଯଦି ଯିବା ଉଚିତ, ଏବଂ ତତ୍ସହିତ କେଉଁ ଅର୍ଜେଣ୍ଟ କଲ୍ ଆସିଥିଲା ଯାହା ଗୋପାଳ ଦାସଙ୍କ ସ୍ତ୍ରୀ କହିଛନ୍ତି କେଉଁ ଅର୍ଜେଣ୍ଟ କଲ୍ ଆସିଥିଲା ସେ କଥା ମଧ୍ୟ ତା'ର ତଦନ୍ତ ହେବା ଉଚିତ। କିନ୍ତୁ ସେ ତଦନ୍ତ ବର୍ତ୍ତମାନ ସୁଦ୍ଧା କରୁନାହିଁ, କାହିଁକିନା ସେ ସବୁଯାକ ହେଉଛନ୍ତି ଷଡ଼ଯନ୍ତ୍ରକାରୀ ପାର୍ଟ। ଏବଂ ଆଉ ଗୋଟେ କଥା ସତ, ଗୋପାଳ ଦାସଙ୍କୁ କହୁଛନ୍ତି ଯେ ଗୋପାଳ ଦାସ ପୁରସ୍କାର ପ୍ରାପ୍ତ ଓଡ଼ିଶା ପୋଲିସରେ ସେ ପୁରସ୍କାର ପାଇଛନ୍ତି, ଅର୍ଥରାଶି ପାଇଛନ୍ତି, ଏବଂ ଗୁଡ଼େ ଭଲ କାମ କରିଛନ୍ତି ସେ ଓଡ଼ିଶା ପୋଲିସରେ। କେଉଁ ଭଲ କାମ କରିଛନ୍ତି ଓଡ଼ିଶା ପୋଲିସରେ ତାଙ୍କୁ ତାଙ୍କୁ ଏଭଳି ଅର୍ଥରାଶିର ପୁରସ୍କାର ସହିତ ଅନ୍ୟାନ୍ୟ ପୁରସ୍କାର ଦିଆହେଇଛି ତାହାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। କାହିଁକି ନା ସେଠି ଯେଉଁ ବେପାର ହେଉଥିଲା, ମୁଁ ଏଠି କହି ରଖେ, ଗୋପାଳ ଦାସର 2-2 ଥର ପ୍ରମୋସନ ହେବା କଥା। ସେ 28 ବର୍ଷ ଧରିକି ରହିଛନ୍ତି ଝାରସୁଗୁଡ଼ାରେ, ସେ ସବ୍ ଇନ୍ସପେକ୍ଟର ପ୍ରମୋସନ ପାଇବା କଥା ଗୋପାଳ ଦାସ। କ'ଣ ପାଇଁ ସେ ପ୍ରମୋସନ ନେଇନାହାନ୍ତି? ଆମ ପାଖରେ ଯାହା ଖବର ଅଛି, ସେ ଯଦି ପ୍ରମୋସନ ନେଇଥାନ୍ତେ ଝାରସୁଗୁଡ଼ାରୁ ବାହାରକୁ ଯିବା କଥା, କାଳେ ଝାରସୁଗୁଡ଼ାରୁ ବାହାରକୁ ଯିବାକୁ ପଡ଼ିବ ସେଥିପାଇଁ ପ୍ରମୋସନ ନେଇନାହାନ୍ତି। ଏହାର ମଧ୍ୟ ତଦନ୍ତ ହେବା ଉଚିତ, କିଏ ସେଥିପାଇଁ ଦାୟୀ, କ'ଣ ପାଇଁ ତାଙ୍କର ଝାରସୁଗୁଡ଼ା ପ୍ରୀତି ଏତେ ଥିଲା। ଝାରସୁଗୁଡ଼ାର ଯାହା ରହିଛି କମ୍ପାନୀ ଆଉ ବଡ଼ ବଡ଼ କୋଲ୍ ରାକେଟ୍ ସବୁ ରହିଛି, ଏବଂ ଯାହାକୁ ଉପରେ ବଡ଼ ପଣ୍ଡାମାନେ ଯେଉଁମାନେ ଚାହୁଁଛନ୍ତି ଗୋପାଳ ଦାସଙ୍କୁ ପାଗଳ ଚିତ୍ରଣ କରିବା ପାଇଁ, ସେଇମାନଙ୍କର ଗୋପାଳ ଦାସ ସହିତ ସମ୍ପର୍କ ଅଛି କି ସେ ପ୍ରଶ୍ନ ମଧ୍ୟ ଆମେ ପଚାରୁଛୁ। ତତ୍ସହିତ ଆମେ ପ୍ରଶ୍ନ ରଖୁଛୁ ଗୋପାଳ ଦାସ ମଧ୍ୟ ଏଜେଣ୍ଟ ଥିଲା କି କଲେକ୍ସନ ଏଜେଣ୍ଟ, ଯେଉଁ କୋଲ୍ କଥା ହେଉ କମ୍ପାନୀ କଥା ହେଉ ସେଠୁ ଉପରେ ଯେଉଁମାନେ ବସିଛନ୍ତି ବଡ଼ ପଣ୍ଡାମାନେ, ଏହାର ମଧ୍ୟ ତଦନ୍ତ ହେବା ଉଚିତ, ଏହା ଭାରତୀୟ ଜନତା ପାର୍ଟି ଦାବି କରୁଛି। ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚକୁ ସାର୍ଟିଫିକେଟ୍ ଦେଉଛନ୍ତି।
ବିଜୁ ଜନତା ଦଳ ମଧ୍ୟ ସାର୍ଟିଫିକେଟ୍ ଦେଉଛନ୍ତି ଯେ ଆପଣଙ୍କର ବିଶ୍ୱାସ ରଖନ୍ତୁ କ୍ରାଇମବ୍ରାଞ୍ଚରେ। ମୁଁ ଦୁଇଟି କଥା ଏକ୍ଜାମ୍ପଲ୍ ଦେଉଛି, ଗୋଟିଏ ହେଉଛି ମମିତା ମେହର କେସ୍, ମାହାଲିଙ୍ଗ କେସ୍ରେ ମାହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା ବୋଲି କିଏ କହିଥିଲେ? ମମିତା ମେହରଙ୍କର ବାପା କହିଥିଲେ ମାହାଲିଙ୍ଗ କଲେଜରେ ସେକ୍ସ ସ୍କାଣ୍ଡାଲ ଚାଲିଥିଲା, ଏବଂ ସେଠିକି ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯାଉଥିଲେ, ଏବଂ ସେ ହତ୍ୟାର କାରଣ ଷଡ଼ଯନ୍ତ୍ର କଥା କିଏ କହିଥିଲେ? ମମିତା ମେହରଙ୍କର ବାପା। ଠିକ୍ ସେହିଭଳି ଭାବେ ଏ କେସ୍କୁ ଆସନ୍ତୁ, ନବ ଦାସଙ୍କ କେସ୍କୁ। ଯେଉଁଦିନ ନବ ଦାସଙ୍କୁ ଗୁଳି ହେଲା, ତାର କିଛି ସମୟ ପରେ ତାଙ୍କର ଦାଦା ମଧ୍ୟ କହିଲେ ଯେ ଏଥିରେ ଟପ୍ ଲେବୁଲ୍ କନ୍ସ୍ପିରେସି ଅଛି, ଏହାର ମଧ୍ୟ ତଦନ୍ତ ସାପେକ୍ଷ। ଆପଣ ଚିନ୍ତା କରନ୍ତୁ, ଗୋଟିଏ ପଟରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ମମିତା ମେହର କଥା ଚିନ୍ତା କରନ୍ତୁ, ଏଠି ଚିନ୍ତା କରନ୍ତୁ। ମମିତା ମେହର କେସ୍ରେ ବିଜୁ ଜନତା ଦଳ ଛିଡ଼ା ହୋଇଥିଲା କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସାଙ୍ଗରେ, ଏ କେସ୍ରେ ବିଜୁ ଜନତା ଦଳ ଛିଡ଼ା ହେଉଛି କାହା ସହିତ? ନା ଓଡ଼ିଶା ପୋଲିସ ସହିତ। ଠିକ୍ ତାପରେ ମମିତାର ବାପା କିଛି ଦିନ ପରେ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଭରସା ଅଛି, ତଦନ୍ତ ଯେଉଁ ବାଟରେ ଯାଉଛି ଏକଦମ ଠିକ୍ ଅଛି। ଆପଣ ମାର୍କ କରନ୍ତୁ, ମମିତାର ବାପା ଏକଥା କହିଥିଲେ। ଠିକ୍ ଆଜି ଦେଖାଯାଉଛି ଏଠି ମଧ୍ୟ ନବ ଦାସଙ୍କ ଝିଅ ସମାନ କଥା କହୁଛନ୍ତି ଯେ ତଦନ୍ତ ଠିକ୍ ବାଟରେ ଚାଲୁଛି, ଓଡ଼ିଶା କ୍ରାଇମବ୍ରାଞ୍ଚ ଉପରେ ଆମର ମଧ୍ୟ ଭରସା ଅଛି। ଆକୁ ମଧ୍ୟ ଚିନ୍ତା କରିବାର ଅଛି। ଗୋଟେ ପଲିଟିକାଲ ପାର୍ଟି ଆନ୍ଦୋଳନ କରିବ, ଆନ୍ଦୋଳନ କଲାବେଳେ କେଉଁଠି କୌଣସି ଭିତରେ ଯଦି କେଉଁ କର୍ମୀ ହେଉ କେଉଁ ନେତା ହେଉ କୌଣସି ସୁବିଧା ଅସୁବିଧା ହେଲେ ରାଜନୈତିକ ଦଳ ତାଙ୍କ ସପକ୍ଷରେ ଛିଡ଼ା ହୋଇଥାଏ। ଏଠି ଆମର ପ୍ରଶ୍ନ, ବିଜେଡ଼ି କାହା ସପକ୍ଷରେ? ନବ ଦାସଙ୍କ ପରିବାରକୁ ନ୍ୟାୟ ଦେବା ସପକ୍ଷରେ ନା ଗୋପାଳ ଦାସଙ୍କ ସପକ୍ଷରେ? ତାହା ମଧ୍ୟ ସ୍ପଷ୍ଟ କରୁ ଯେ ସେ କାହା ସପକ୍ଷରେ ଅଛନ୍ତି। ନବ ଦାସଙ୍କ ସପକ୍ଷରେ ରହୁଛନ୍ତି ନା ଗୋପାଳ ଦାସଙ୍କ ସପକ୍ଷରେ ରହୁଛନ୍ତି? କାରଣ ତଦନ୍ତ ଯେଉଁ ଭାବରେ ଚାଲିଛି, ତଦନ୍ତ ଠିକ୍ ଭାବରେ ଚାଲୁନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଦୃଢ଼ ଦାବି କରୁଛି, ତୁରନ୍ତ ନବ ଦାସ ହତ୍ୟାକାଣ୍ଡର କେସ୍କୁ CBI ହାତରେ ତୁରନ୍ତ ଅର୍ପଣ କରନ୍ତୁ, ଯଦି ନବ ଦାସ ପରିବାରକୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାହୁଁଥାନ୍ତି ଏବଂ ବିଜୁ ଜନତା ଦଳ ଚାହୁଁଥାଏ। ଅବିଳମ୍ବେ CBIକୁ ଆର ତଦନ୍ତ ଭାର ଦିଅନ୍ତୁ ବୋଲି ଭାରତୀୟ ଜନତା ପାର୍ଟି ଦାବି କରୁଛି।